ମୁଁ ହେଉଛି ରଞ୍ଜନ କୁମାର ରଥ। ମୁଁ କୁକୁଡ଼ା ପାଳନ କରିଛି 6 ବର୍ଷ ପ୍ରଥମେ, ତାପରେ ସୁଗୁଣା ଫୁଡ୍ସ ଲିମିଟେଡରେ 6 ବର୍ଷ କାମ କରିଛି, ତାପରେ ଆଇବିରେ 2 ବର୍ଷ କାମ କରିଛି ଇଣ୍ଡିଆନ୍ ବ୍ରଏଲରରେ। ଏବେ ବର୍ତ୍ତମାନ ମେଡ଼ିସିନ ଲାଇନରେ ଅଛି, ଯେଉଁଟାକି ଟ୍ରେସବିଏନ୍ ବାୟୋସିନ୍ଥରେ। କୁକୁଡ଼ା ପାଳନ ବିଷୟରେ ଅଭିଜ୍ଞତା ମଧ୍ୟ ଭଗବାନ ମୋତେ ଯାହା ଦେଇଛନ୍ତି ମୁଁ ଆପଣଙ୍କୁ ସେୟାର କରିବି। କୁକୁଡ଼ା ପାଳନ ବିଷୟରେ ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତା ଉତ୍ତର ମୁଁ ଆପଣଙ୍କୁ ଦେବି। ନାଇଁ ଯଦି କୌଣସି ସମସ୍ୟା ଉପୁଜୁଛି, କୁକୁଡ଼ା ଆପଣଙ୍କର ପଡ଼ିଛନ୍ତି, କୌଣସି ରୋଗ ଲାଗିଛି ଯେଉଁଟାକି ତାର ସମାଧାନ ଆପଣ କରିପାରୁନାହାନ୍ତି, ତ ଆପଣଙ୍କର ମୋତେ ପଠାଇଲେ, କମେଣ୍ଟ କଲେ ତାର ମଧ୍ୟ ଉତ୍ତର ମୁଁ ଆପଣଙ୍କୁ ଦେଇପାରିବି। ତ ମୁଁ କହି ରଖୁଛି, ମୋ ଭିଡ଼ିଓଟି ଦେଖି ସାରିବା ପରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ଦେଖିପାରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦେବେ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଯାହା କମେଣ୍ଟ କରିବେ ତା ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ତେଣୁକରି କହି ରଖୁଛି, ଦୟାକରି ସବସ୍କ୍ରାଇବ୍ ବଟନ୍ ଟିକେ ଅନ୍ କରିକି ବେଲ୍ ଆଇକନ୍କୁ ଅନ୍ କରିବେ। କୁକୁଡ଼ା ପାଳନ ପୂର୍ବରୁ କିଛି ବେସିକ୍ ଜିନିଷ ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ନିହାତି ଦରକାର। ଆମେ କ'ଣ କରିବା, କୁକୁଡ଼ା ପାଳନ ପୂର୍ବରୁ ଫାଷ୍ଟ ଜାଗା ସିଲେକ୍ସନ୍ ଯେଉଁ କରିବା, ଜାଗା ସିଲେକ୍ସନ୍ରେ ଆମେ ଆଗ ଦେଖିବା ଫାଷ୍ଟ ରୋଡ଼ ସୁବିଧା ଅଛି ନା ନାହିଁ। ଆମେ ଯେଉଁ ଜାଗାରେ କୁକୁଡ଼ା ଫାର୍ମ କରିବା, ଯଦି ସେ ଜାଗା ପାଇଁକି ଆମର ରୋଡ଼ ସୁଇଟେବୁଲ୍ ନାହିଁ, ତାମାନେ ଆମେ ସେ ଜାଗାରେ କୁକୁଡ଼ା ପାଳନ କରିପାରିବା ନାହିଁ। କାହିଁକିନା ଯାତାୟାତର ଯଦି ଅସୁବିଧା ରହିଲା, ତାହେଲେ ଆମେ କୁକୁଡ଼ା ପ୍ରଡକ୍ସନ୍ କଲେ ବି ଆମେ କ୍ଷତିରେ ପଡ଼ିବା। ତେଣୁକରି ଫାଷ୍ଟ ହେଲା ଜାଗା ସିଲେକ୍ସନ୍ କରିବା ପୂର୍ବରୁ ଆମେ ଫାଷ୍ଟ ଦେଖିବା ରୋଡ଼, ଆମର ରାସ୍ତାଟି ଠିକ୍ ଅଛି ନା ନାହିଁ। ପୁଣି ସେକେଣ୍ଡରେ ଆମେ ଯେଉଁ ଜାଗାରେ କରିବା ସେ ଜାଗାର ପାଣି କେମିତି ଅଛି, ତାମାନେ ଆମେ ଆଗ ବୋରିଂଟେ କରିବା ଦରକାର। ଆଉ ସେ ବୋରିଂର ପାଣିକି ନେଇକି ଟେଷ୍ଟ କରିବା ଦରକାର ଲ୍ୟାବ୍ରେ। ସେଇଟା ଟେଷ୍ଟ କରିସାରିଲା ପରେ ପାଣିର pH ଲେବୁଲ୍ ଯଦି 5ରୁ 7 ଭିତରେ ରହିଲା, ତାହେଲେ ଆମେ ସେ ଜାଗାରେ ଫାର୍ମ କରିପାରିବା। ତାପରେ ଆମେ ଆଗକୁ ଆଗେଇବା, ସେଡ୍ ତିଆରି କରିବା, କନଷ୍ଟ୍ରକ୍ସନ୍ ଆମେ ଷ୍ଟାର୍ଟ କରିବା। କୁକୁଡ଼ା ଫାର୍ମ କଲେ ଆମେ ବର୍ତ୍ତମାନ ତ ବହୁତ ସାରା କମ୍ପାନୀ ପଳେଇ ଆସିଲାଣି। ଆମେ ବର୍ତ୍ତମାନ ଯଦି ପର୍ସନାଲ୍ କରିବାକୁ ଚାହିଁବା, ତାହେଲେ ଯେଉଁଭଳି ବର୍ତ୍ତମାନ ରେଟ୍ ରହୁଛି, ଆମେ ତ ଲସ୍ରେ ପଡ଼ିବା। ତେଣୁକରି ଆମେ କୌଣସି କମ୍ପାନୀ ସାଙ୍ଗରେ ଇଣ୍ଟିଗ୍ରେସନ୍ରେ ଆମେ କୁକୁଡ଼ା ପାଳନ କରିବା। ତ ମେନ୍ ଜିନିଷ ଆମର ଗଲା ରାସ୍ତା, ଜାଗା ସିଲେକ୍ସନ୍ କଲେ, ତାପରେ ଆମର ବୋରିଂ କଲେ, ବୋରିଂର ପାଣି ନେଇକି ଲ୍ୟାବ୍ରେ ଟେଷ୍ଟ କଲେ, ବୋରିଂ pH ଆମେ ଦେଖିଲେ 5ରୁ 7 ଭିତରେ ଅଛି, ତାମାନେ ଆମେ ସେଠି କୁକୁଡ଼ା ଫାର୍ମ କରିପାରିବା। ଯଦି 7 ଏଭବ୍ ହେଲା, 7 ଉପରକୁ ଯଦି ଗଲା pH ଲେବୁଲ୍, ତାହେଲେ ଆମେ ସେଠି କୁକୁଡ଼ା ପାଳନ କରିପାରିବା ନାହିଁ। ହଁ, ତା ଦେହରେ ଆମେ ସାନିଟାଇଜର୍ ଏକ୍ସଟ୍ରା କିଛି ଆଡ଼ିଂ କରିକି କରିପାରିବା, କିନ୍ତୁ ଆମକୁ ସେତେ ଲାଭଦାୟକ ହେବନି। 7.5, 8 ପର୍ଯ୍ୟନ୍ତ pH ରହିଲେ ବି ଆମେ କୁକୁଡ଼ା ପାଳନ କରିପାରିବା, କିନ୍ତୁ ସେତିକି ଫଳପ୍ରଦ ଆମକୁ ମିଳିବ ନାହିଁ। ତେଣୁକରି pH 5ରୁ 7 ଭିତରେ ରହିଲେ କୁକୁଡ଼ା ପାଳନ ପାଇଁକି ସେ ପାଣି ସଦୁପଯୋଗୀ। ତାପରେ ଆମେ କନଷ୍ଟ୍ରକ୍ସନ୍ କରିବା। କନଷ୍ଟ୍ରକ୍ସନ୍ ଯେଉଁ ତିଆରି କରିବା, ଯଦି ଓପନ୍ ସେଡ୍ ହେଉ ବା ଇସି ସେଡ୍ ହେଉ, ବିଶେଷତଃ ମୁଁ ବ୍ରଏଲର୍ କଥା କହୁଛି, ଆମେ ପୂର୍ବ ପଶ୍ଚିମ କରି ଲମ୍ବାଟାକୁ ରଖିବା। ଫାର୍ମ ରହିବ ଲମ୍ବା, ପୂର୍ବ ଆଉ ପଶ୍ଚିମ। ଉତ୍ତର ଦକ୍ଷିଣରେ ଏୟାର ଭେଣ୍ଟିଲେସନ୍ ଭଲ ହେବ। ତେଣୁକରି ଆମେ ସେଡ୍ ଯେତେବେଳେ ତିଆରି କରିବା, ଆମେ ପୂର୍ବ ପଶ୍ଚିମ କରି ତିଆରି କରିବା, ଯାହାଫଳରେ କି ଆମର ପବନ ଚଳାପ୍ରଚଳ ଠିକ୍ସେ ହେଇପାରିବ। କାହିଁକିନା ଆମର ପବନ ସବୁବେଳେ ଉତ୍ତର ଆଉ ଦକ୍ଷିଣ ଦେଇକି ଗତି କରେ। ତେଣୁକରି ପୂର୍ବ ପଶ୍ଚିମ କରି ଆମେ ରଖିଲେ ସେଡ୍ଟାକୁ, ଉତ୍ତର ଦକ୍ଷିଣରେ ଭେଣ୍ଟିଲେସନ୍ କ୍ଲିଅର୍ ହେବ। ତ ଏଇଟା ଗଲା ଜାଗା ସିଲେକ୍ସନ୍, ଆଉ ଆମର କନଷ୍ଟ୍ରକ୍ସନ୍, ଆଉ ଆମେ କେମିତି କରିବା, ଏଇସବୁ ଜିନିଷ ଉପରେ ମୁଁ ଆଜି ଆପଣଙ୍କୁ କହିଲି। ଆଉ ଗୋଟେ କଥା କହି ରଖୁଛି,
घरर लंबा आपण जेते चाहिए सेते करिपरिबे, किंतु ओसार विशेषकर ओपन सेड कथा कहूँ, ओसारटा आपणकर 22 रु 24 किंबा 25 भितर हवा दरकार। लास्ट आपण 26 तक करिपरिबे, ताठू जदि अधिका करिवे ताहले भितरे पवन चल प्रचल पाई कि बाधा सृष्टि हो पारे। तेणु करी जदि आमे आइडियल फार्म आमे तैयारी करिबा ओपन सेड, ताहले आपण लंबा पूर्व पश्चिम करी करिवे। लंबा आपण जेते चाहिए सेते करि परिबे, किंतु चौड़ा ओसारटाକୁ 22 रु 26 भितर रखा चेष्टा करेंगे, जहाँफल कि पवन चल प्रचल ठीक से हम आमको लाभ मध्य ठीक दब, कुकुड़ा ओजन भी ठीक सबकि ठीक या परवर्ती पर्याय मु आपण को कहबी कुकुड़ा केमिति पालन करा जाए। एतिक आज रहुची, पुणी सेकेंड एपिसोड रे मु आपन को कहबी कुकुड़ा केमिति पालन करा जाए। नमस्कार, जय जगन्नाथ।